ମନେ ଲେଭୁନେଇ ଗାଁରେ ସେ ଚିତ୍ର। ସନ୍ଧ୍ୟା ବେଳାରେ ମନ୍ଦିର ବେଳାରେ ବସି କଥା ହେଉଥିଲୁ କିଛି ମିତ୍ର। ଆଜି ବି ମନେ ପଡ଼େ ସେଇ ଚିତ୍ର, ଭୁଲି ହେଉନେଇ ସେଇ ମିତ୍ର। ତା ସାଙ୍ଗେ ଆଳତି ଗୀତ ଗାହାଣ ଶୁଣିବାକୁ ଚାହେଁ ଏବେ ମୋ ପ୍ରାଣ। ମନେ ପଡ଼େ ଏବେ ସେଇ ଗାଧୁଆ ବେଳାର ଚିତ୍ର। ନଈ ତୁଠେ ବୁଡ଼ୁଥିଲୁ ମିଶିକରି ସଭିଏଁ ମିତ୍ର। ମା ଡାକେ ବାଡ଼ି ଧରି ନ ଆସିଲେ ମୁଁ ଯିବି ଗଡ଼ି ମାରିବି ଛାଟ। ଛାଟ କଥା ଆମ୍ଭେ ଶୁଣି ଗାଧୁଆ ତୁଠରୁ ପୁଣି ମାରିବୁ ଡିଆଁ। ଖାଇଦେଇ ଭାତ ମୁଠା ଚାଲିଯିବୁ ଆମ୍ବ ତୋଟା ଆମ୍ବ ତୋଳିବା ପାଇଁ। ଆମ୍ବ ଗଛେ ଚଢ଼ିଥିବୁ ମିଠା ଆମ୍ବ ଖାଉଥିବୁ ଗୋଟାକୁ ଗୋଟା। ବାପା ମୋର ଧରି ବାଡ଼ି ଘରୁ ରହି ଦେବେ ରଡ଼ି। ଆ ନଚେତ୍ ଯିବି ମାଡ଼ି ପିଟି ପିଟି ପିଠିରୁ ଦେବି ଚମଡ଼ା କାଢ଼ି। ଏଇ କଥା ମନେ ମୋର ପ୍ରଭୁ ଯାଉନି ଉଡ଼ି। ସବୁ ସମୟରେ ସ୍ମୃତି ରହିଛି ପଡ଼ି। ପ୍ରାର୍ଥନା କରେ କି ଏତିକି ପ୍ରଭୁ ଫେରାଇ ଦିଅ ମୋ ପିଲାଦିନର ସ୍ମୃତି ସବୁ।